ସମସ୍ତେ ଏ ଭିଡ଼ିଓ ଦେଖୁଥିବା ଭାଇମାନଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ମୁଁ କରିବାର କାରଣ ଆମ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ କିଛି କଥା, ଯେଉଁଟାକି ଆଜିକାଲି ବହୁତ ମାତ୍ରାରେ ଭାଇରାଲ ହେଉଛି। ଭାଇ ଦେଖ, ଆମ ଓଡ଼ିଆ ଫିଲ୍ମ ନ ଚାଲିବାର କାରଣ ସେଇଟା ଭାଇ ଫିଲ୍ମ ନିର୍ମାତାକୁ ଭୁଲ ଦେଇକି କିଛି ଲାଭ ନାହିଁ। ଭାଇ ସେମାନେ ଫିଲ୍ମ ବନାଉଛନ୍ତି, ଭଲ ଫିଲ୍ମ ବନାଉଛନ୍ତି। ଏବେ ଆସିଛି ଆମର କର୍ମ, ଭିଲେନ୍, ଭଲ ଭଲ ମୁଭି ଆସିଛି ଦଶହରାରେ। ଆମେ ଦେଖିବା, ସପୋର୍ଟ କରିବା। ଆମେ ସପୋର୍ଟ କଲେ ଯାଇକି ଯେଉଁ ନିର୍ମାତା ଆମର ତିଆରି କରୁଛନ୍ତି, ପ୍ରଯୋଜକ, ତାର ଗୋଟେ ସାହସ ପଡ଼ିବ କି ନାଇଁ ମୋ ଫିଲ୍ମଟା ଚାଲିଲା, ସେଠି ଆଉ ଯେତେବେଳେ ଫିଲ୍ମ କରିବ ଆଉ ଭଲ ଫିଲ୍ମ କରିବାକୁ ଚାହିଁବ, ତାର ଗୋଟେ ମନୋବଳ। ସେମିତି ଆମେ ସପୋର୍ଟ କରିବା ଦରକାର। ଆଉ ଗୋଟେ କଥା କହୁଛି ଭାଇ, ଆମେ ସମସ୍ତେ ଆମ ଓଡ଼ିଶା ଫିଲ୍ମକୁ ସପୋର୍ଟ କରୁନେ, ବାହାର ଇଣ୍ଡଷ୍ଟ୍ରି ଫିଲ୍ମକୁ ବହୁତ ସପୋର୍ଟ କରୁଛେ। ଏଇ ଓଡ଼ିଶାର ସାଉଥ୍ ଫିଲ୍ମ ଆସିକି 7-8 କୋଟି ଟଙ୍କା ଇନକମ୍ କରିକି ଯାଉଛି, କିନ୍ତୁ ଆମ ଓଡ଼ିଶା ଫିଲ୍ମ 2 କୋଟି ଇନକମ୍ କଲା ଆସିକି ତା ପାଇଁ ବହୁତ କାଠିକର ପାଠ ହେଇଯାଉଛି। ସେଇ କଥା ମୁଁ କହୁଛି। ତମେ ଥରେ ଭାବି ନିଅ, ନିଜକୁ ପଚାରିକି ଦେଖ। ଆମେ ଓଡ଼ିଆ ଫିଲ୍ମ ଆଜି ଦେଖୁନି କି କେବେ ଦେଖିବାନି, ଫିଲ୍ମ ବନ୍ଦ ହେଇଯିବ, ଫିଲ୍ମ ଜମା ଚାଲିବନି। କିନ୍ତୁ ଫିଲ୍ମ ଲୋକମାନେ ସେ ବେକାରୀ ହେଇଯିବେନି, ସେ ଯେଉଁଠି ଯାଇକି ତାଙ୍କ ପେଟ ପୋଷି ପାରିବେ। କିନ୍ତୁ ସେଠି କଥା କ'ଣ ଜାଣିଛ? ଆମ ସ୍ୱାଭିମାନର କଥା। କ'ଣ? ଯେଉଁ ସାଉଥ୍ ଫିଲ୍ମକୁ ଆମେ ଦେଖୁଛେ, ଏତେ ଏତେ ପଇସା ଦେଉଛି ଆମ ଇଣ୍ଡଷ୍ଟ୍ରି ଆସିକି ସେ ନେଇକି ଯାଉଛନ୍ତି ଆମ ଓଡ଼ିଶାରୁ। ସେ କେତେବେଳେ ଭାବିଛନ୍ତି କି ଓଡ଼ିଆ ଅଡ଼ିଏନ୍ସ ଆମର ଏତେ ଅଛନ୍ତି? ଭାବୁନାହାନ୍ତି କେତେବେଳେ ଆମ କଥାରେ, ଆମ ବିଷୟରେ କେତେବେଳେ ସେମାନେ ଭାବୁନାହାନ୍ତି। କ'ଣ ପାଇଁ ଜାଣିଛ? ତେଲୁଗୁ, ତାମିଲ, କାନାଡ଼ା, ମାଲୟାଲମ, ଏ 4ଟାଙ୍କ ଇଣ୍ଡଷ୍ଟ୍ରି ଗୋଟିଏ ସାଉଥ୍ରେ ଗଣା ହୁଏ। ସେମାନେ ଯାହା ବି ପ୍ୟାନ୍ ଇଣ୍ଡିଆ ଫିଲ୍ମ ଆଣୁଛନ୍ତି, ଲକ୍ଷ୍ୟ କରିଛ? ହିନ୍ଦୀ, ତାଙ୍କ 4ଟା ଭାଷା, କାନାଡ଼ା, ତେଲୁଗୁ, ମାଲୟାଲମ, ତାମିଲ, ସବୁ ଡବଲିଂ ହେଉଛି। ବେଙ୍ଗଲୀରେ ବି ଡବଲିଂ ହେଉଛି, ସବୁ ଲାଙ୍ଗୁଏଜରେ। କିନ୍ତୁ ଆମ ଓଡ଼ିଆକୁ ସେ କେତେବେଳେ ପ୍ରାଧାନ୍ୟ ଦିଅନ୍ତି ନାହିଁ। ମାନେ ଓଡ଼ିଆ ଅଡ଼ିଏନ୍ସ ତାଙ୍କ ଆଖିରେ ଦେଖାଯାଆନ୍ତି ନାହିଁ ଭାଇ। ତମେ ଦେଖୁଛ, କିନ୍ତୁ ସେମାନେ ତମକୁ କିଛି ଏତିକିର ବି ତାଙ୍କ ମନରେ ଗୋଟେ ନାହିଁ, ନାଇଁ ଓଡ଼ିଆ ଲୋକ ଦେଖୁଛନ୍ତି କ'ଣ। ସେତିକି ନାହିଁ ବୋଲି ସେମାନେ ଆମ ଭାଷାକୁ ଗୁରୁତ୍ୱ ଦେଉନାହାନ୍ତି କି ଆମ ଭାଷାରେ ଡବ୍ କରୁନାହାନ୍ତି। ଭାଇ ଆମ ଭାଷା ଓଡ଼ିଆରେ ଡବ୍ କଲେ କେତେ ଲାଗିବ, କେତେ ଖର୍ଚ୍ଚ ହେବ? ଏଇ ଓଡ଼ିଶାରୁ 10 କୋଟି ନେଇକି ଯାଉଛନ୍ତି ସାଉଥ୍ ଫିଲ୍ମ, କେତେ ଲାଗିବ, କେତେ ଖର୍ଚ୍ଚ ହେବ? ସେମିତି ମୁଁ କହୁଛି, ମନେକର ଆମେ ବାହାରକୁ ଯାଇଥିବା, ତେଲେଙ୍ଗାନା ଯାଇଥିବା କି ସାଉଥ୍ ଯାଇଥିବା, ଏମିତି ଗୋଟେ ଦିନକର ଗୋଟେ ଆସିବ ସମୟ ଯେମିତି ସମସ୍ତେ ସମସ୍ତ ଇଣ୍ଡଷ୍ଟ୍ରି ନେଇ ଗୋଟେ ଗର୍ବ କରୁଥିବେ। ସେମାନେ କହିବେ ଆମ ଇଣ୍ଡଷ୍ଟ୍ରି ବଡ଼, କାଲକାଟା ଇଣ୍ଡଷ୍ଟ୍ରି କହିବେ ଆମ ଇଣ୍ଡଷ୍ଟ୍ରି ଭଲ, ବେଙ୍ଗଲୀ ମୁଭି, ବଲିଉଡ଼ ବି ସେ ଉପରେ ତ ଅଛି। ସମସ୍ତେ କଥା ହେବେ, ଯେତେବେଳେ ତମ ପାଖକୁ କଥା ଆସିବ, ତମକୁ ପଚାରା ହେବ ତମ ଇଣ୍ଡଷ୍ଟ୍ରି କେତେ ବଡ଼। ସେତେବେଳେ ତମ ଇଣ୍ଡଷ୍ଟ୍ରି ନଥିବ, ସେତେବେଳେ ତମେ ଯାଇକି ଭାବିବ ଆମ ଇଣ୍ଡଷ୍ଟ୍ରି କ'ଣ ଥିଲା, କ'ଣ ହେଲା। ଆମେ ମାନେ ଏବେ ସମୟ ଅଛି, ଆମେମାନେ ଯଦି ଚାହିଁବା ଆମ ଇଣ୍ଡଷ୍ଟ୍ରିକି ଆମେ ହିଁ ନିଜେ ବଦଳାଇ ପାରିବା। କେମିତି? ଆମେ ଫିଲ୍ମ ଦେଖିବା। ଏବେ ଏବେ ଭଲ ଭଲ ଫିଲ୍ମ ତିଆରି ହେଉଛି। ମୁଁ ଭାଇ କହୁଛି, ଦମନ ପରଠାରୁ ଯାହା ବି ଗୋଟେ ଫିଲ୍ମ ହେଉଛି ପ୍ରାୟ ଭଲ ହେଉଛି। ଆମେ କହିବାନି ସବୁ ଖରାପ ବୋଲି କି ସବୁ ଭଲ କହିବାନି, କିନ୍ତୁ ତାରି ଭିତରୁ ଭଲ ଭଲ ମୁଭି ଆସୁଛି। ଆଉ ତେଲେଙ୍ଗାନାରେ ବି ଭାଇ ସବୁ ମୁଭି ଭଲ ହେଉନି। ଆପଣ ଦେଖନ୍ତୁ, ସବୁ ମୁଭି ଭଲ ନୁହେଁ। ଯେଉଁଟା ଆମର ଇଣ୍ଟରନ୍ୟାସନାଲ ମୁଭି ହିସାବରେ ଗଣା ହୁଏ, ସେଇଟା ହିଁ କେବଳ ଭଲ ହେଇଥାଏ। ସେମିତି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ଓଡ଼ିଆ ମୁଭି ଦେଖନ୍ତୁ, ସପୋର୍ଟ କରନ୍ତୁ।